ନାଁ କ'ଣ? ରଞ୍ଜନ ଦେହୁରୀ। ଆପଣଙ୍କ ଘର? ବଜାମୁଣି। ତ ଆପଣଙ୍କର କ'ଣ ଅସୁବିଧା ହେଇଛି ଯେ ଏଠି ଆପଣମାନେ ଏତେ ଲୋକ ମାନେ ପୁରା ଜାମ୍ ହେଇଯାଇଛି ପୁରା? ଆମ ଜଙ୍ଗଲ ସାଇଟ୍ ଘର। ଜଙ୍ଗଲ ସାଇଡ଼୍ରେ ଘର? ଆଜ୍ଞା। ତ ଅସୁବିଧା କ'ଣ ହେଇଛି ଆପଣଙ୍କର? ଅସୁବିଧା ହେଉଛି, ଲାଇନ୍ର ଅସୁବିଧା ହେଉଛି ଆମର ଟିକେ। ଲାଇନ୍ ତ ଲାଇନ୍ର ଅସୁବିଧା, କ'ଣ ଅସୁବିଧା ହେଇଛି ଲାଇନ୍? ଲାଇନ୍ ତ କାଟିକି ନେଇଯାଇଛନ୍ତି। ଓହୋ, ତାର ଫାର ସବୁ କାଟିକି ନେଇଯାଇଛି? ଆଜ୍ଞା। ତ ଏଇ ଯେଉଁ ଲାଇନ୍ ଆପଣମାନଙ୍କୁ ମିଳିଥିଲା ଯେ କେତେ ଦିନ ହେଲା ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆପଣମାନଙ୍କର ଲାଇନ୍ କାଟି ଦେଇଛନ୍ତି? ହଁ, ହେଇଗଲା 1.5 ମାସ, 2 ମାସ। 1.5 ମାସରୁ 2 ମାସ ଭିତରେ ହବ ଲାଇନ୍ ସେ କାଟି ମାନେ କାଟି ଦେଇଛନ୍ତି ଟୋଟାଲି। ତ ଏବେ ଆପଣ ମାନେ ଏଇ ଯେଉଁ ଗରମରେ ମାନେ କେମିତି ରହୁଛନ୍ତି ବା ପିଲାମାନେ କେମିତି ପାଠ ପଢୁଛନ୍ତି? ପିଲାମାନେ ପାଠ ପଢି ପାରୁଛନ୍ତି? ପିଲାମାନେ ପାଠ ପଢ଼ି ପାରୁନି, କିନ୍ତୁ ବାହାରେ ଶୋଉଛନ୍ତି। ଆଉ ଠାକୁର ମାକୁର ଆଛି, ହାତୀ ମାତି। ଆଚ୍ଛା। ମାନେ କ୍ୟାମେରାମ୍ୟାନ୍ ଭାଇଙ୍କୁ ମୁଁ କହିବି, ଆପଣମାନେ ଦେଖେଇ ଦିଅନ୍ତୁ ଟିକେ ଆମର ଅଡ଼ିଏନ୍ସ ଭାଇମାନଙ୍କୁ ଯେ ଏଠି ଆମର ଜଙ୍ଗଲଟା ବି ପାଖରେ ଅଛି। ଏ ଗାଁ ପାଖରେ ପୁରା ଲାଗିକି ଅଛି ପୁରା ଆମର ବସ୍ତିଟା। ଏ ବସ୍ତିରେ ଆମର ଏ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ତ ଦେଖିବା, ଆମର ଆଉ ଜଣେ ଭାଇ ଯିଏ ଅଛନ୍ତି, ମୁଁ ତାଙ୍କୁ ପଚାରିବି ଯେ ଭାଇ, ଆପଣଙ୍କୁ କେତେ ଦୁଃଖ ଲାଗୁଛି, ମାନେ କେତେ ଦୁଃଖ ଲାଗୁଛି ଆପଣଙ୍କୁ ଯେ ଲାଇନଟା କାଟିଦେଲା ପରେ? ବହୁତ ଦୁଃଖ ଲାଗୁଛି। ବହୁତ ଦୁଃଖ ଲାଗୁଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏପଟେ କାମ ଦାମ ବି, ସଂସାର ବି କିଛି ନାହିଁ। ଯେ ମୋର ହାତୀ ଫାତି ଦୁନିଆ ସବୁ ଭିତରକୁ ପଳେଇ ଆସୁଛନ୍ତି ଗାଁ ଭିତରକୁ। ଏଠି ଆମର ଜଣେ ଭଉଣୀ, ସେ କହିଲେ ଯେ ଜଣେ ଲୋକ ଶୋଇଥିବା ଅବସ୍ଥାରେ ତାଙ୍କୁ ହାତୀ ଆସି କ'ଣ ମାଡ଼ି ଦେଇଥିଲା କି ଛାତିରେ? ଆଜ୍ଞା, ଥରେ ମାଡ଼ିଥିଲା। ଥରେ ମାଡ଼ିଥିଲା। ଆଚ୍ଛା, ସେଇ ଯାହାକୁ ମାଡ଼ିଥିଲେ ହାତୀ, ଆଚ୍ଛା, ତାଙ୍କ ନାଁଟା କ'ଣ କହିପାରିବେ? ହଁ, ଶୀତଲ ଦେଉରୀ। ଶୀତଲ ଦେହେରୀଙ୍କୁ ସେ ହାତୀ ମାନେ ଛାତି ଉପରେ ମାନେ ଗୋଡ଼ ଚାପି ଦେଇଥିଲା ନାଇଁ କି? ହୁଁ ହୁଁ ଆଜ୍ଞା। ତ ଆପଣ ମାନେ ଏଇ ଯୋଉ ଏତେ ସଂଖ୍ୟାରେ ଆପଣ ମାନେ ଅଛନ୍ତି ଏଠି, ଆପଣଙ୍କର ଟୋଟାଲି ଘର କେତେ ଅଛନ୍ତି ଏଠି ଆପଣଙ୍କର ଦେହରି ସାହିରେ? 46ଟା ଘର। 46ଟା ଘର। ତ 46ଟା ଘରରେ ଟୋଟାଲି ଆପଣଙ୍କର ଲାଇନ୍ ଯୋଉ ଖୁଣ୍ଟିରେ ଅଛି, କିନ୍ତୁ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ତାର ଫାର ସବୁ କାଟିକି ନେଇଯାଇଛନ୍ତି ନାଇଁ କି? ଆଜ୍ଞା। ତ ଆପଣମାନେ କ'ଣ କହିବେ ଏଇ ସରକାରଙ୍କୁ ଯେ ମାନେ ଲାଇନ୍ଟା ଯଥାଶୀଘ୍ର ମିଳିବା ଦରକାର ନା ପରେ ମିଳିଲେ ଆପଣଙ୍କର ଖୁସି ହେବ? ନା ନା ଆଜ୍ଞା, ଶୀଘ୍ର ଦେନେ ଭଲ ହୁଅନ୍ତା। ଆଉ ହାତୀ ଫାତି ଡର ଯେମିତି ନ ରୁହନ୍ତା। ଭୟ ରହିବନି, ଡର ରହିବନି, ଏମିତିକି ଆପଣମାନଙ୍କର ପିଲାମାନେ ବି ଆରାମସେ ପାଠ ପଢ଼ିପାରିବେ। ପାଠ ପଢ଼ିପାରିବେ। ବା ଅନ୍ୟାନ୍ୟ ଘରୋଇ କାମ ବି ଆପଣମାନେ କରିପାରିବେ। ଆଜ୍ଞା। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଆମର ଏଇଟା ହେଲା ଆମର ଦେଖୁଥିବେ ବଡ଼ଜାମଣି। ଏଇ ବଡ଼ଜାମଣି ଗାଁରେ ଆପଣମାନେ ଦେଖୁଥିବେ ବିରାଟ ବଡ଼ ଜଙ୍ଗଲ। ଏଇ ଜଙ୍ଗଲ ମଧ୍ୟରେ ପ୍ରବଳ ମାତ୍ରାରେ ହାତୀ ଅଛନ୍ତି। ଏମିତିକି ଆମର ଏଇ ବଡ଼ଜାମଣି ଗାଁରେ ମାନେ ଜଣେ ଲୋକ, ସେଇ ଲୋକଟାର ନାଁ ମୁଁ ନେବି, ତାଙ୍କ ନାଁ ହେଲା ଶୀତଲ ଦେହୁରୀ। ସେ ତାଙ୍କର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ମାନେ ଚାରି ପାଞ୍ଚଟା ହାତୀ ଆସିଥିଲେ, କିନ୍ତୁ ଗୋଟିଏ ହାତୀ ସେ ଯେଉଁ ଶୀତଲ ଦେହୁରୀ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଛାତିରେ ମାଡ଼ି ଦେଇଥିଲେ। ତ ମୁଁ ଏଇଠି କହି ରଖିବା ପାଇଁ ଚାହେଁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସର ଭାଇମାନଙ୍କୁ ବା ସାର୍ମାନଙ୍କୁ, ଆମର ଏଇ ଯେଉଁ ଦେହୁରୀ ସେଇ ବଡ଼ଜାମଣିରେ ଯେଉଁ ଲାଇନ୍ କନେକ୍ସନ୍ ଅଛି, ତ ଏଇଠି ବହୁ ଅସୁବିଧା ଅଛି ଆଜ୍ଞା। ଗରିବ ଲୋକ ଏମାନେ। ଏମାନେ ଡେଲି କାମ କରି ଆଣିଲେ, ସେମାନେ ଡେଲି ମଜୁରୀ କରି ଆଣିଲେ ସେମାନେ ପେଟ ପୋଷନ୍ତି। ଏମିତିକି ଦୁଃଖର ବିଷୟ, ପିଲାମାନେ ମାନେ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି। ଏଠି ମା ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ନା ରାତିରେ ବାହାରୁଛନ୍ତି ଏକୁଟିଆ, ନା ଏକୁଟିଆ କ'ଣ କିଛି କାମ କରିପାରୁଛନ୍ତି। ବାକି ରହିଲା ଦେଖିବାକୁ କେବେ କେଉଁ ଦିନ ଆମର ଏଇ ବଡ଼ଜାମଣି ଦେହୁରୀ ସାହିରେ ଇଲେକ୍ଟ୍ରିକ୍ କନେକ୍ସନ୍ ପୁନର୍ବାର ଆଉ ଥରେ ହେଉଛି। ବଡ଼ଜାମଣିରେ ହିମାଂଶୁ ମହତ, ଜୟ ଜଗନ୍ନାଥ।